ଆମକୁ 10 ଥର ଜେଲରେ ପୁରେଇଲେ ବି, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ବିଜେଡ଼ି ନେତାଙ୍କୁ 10 ଥର ଜେଲରେ ପୁରେଇଲେ ବି ଆମ ସ୍ୱର କେବେ ବଦଳିବନି। ବିଜୁ ପଟ୍ଟନାୟକଙ୍କୁ ଯିଏ ଅସମ୍ମାନ କରିବ, ଓଡ଼ିଶାବାସୀଙ୍କୁ ଯିଏ ଅସମ୍ମାନ କରିବ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଆମର ଶାଣିତ ସ୍ୱର ରହିବ। ସିଏ ଆଗ ଭଦ୍ରାମି ଶିଖନ୍ତୁ, ତାପରେ ସେ ଆମ ଭଦ୍ରାମି ଶିଖେଇବେ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଏତଲା କରିପାରିବେ। ବିଗତ ଦିନରେ ଦେଖିବେ, ଭାରତୀୟ ଜନତା ପାର୍ଟିର ନେତାଙ୍କ ବିରୁଦ୍ଧରେ ଆମେ ଅନେକ ଏଫଆଇଆର୍ କରିଛୁ। କିନ୍ତୁ ଦୁର୍ଭାଗ୍ୟ କଥା, ଯେତେବେଳେ ସରକାରୀ ଦଳ ଉପରେ ଏଫଆଇଆର୍ ହୁଏ, ପୋଲିସ ସାଇଲେଣ୍ଟ ରୁହେ। ଯେତେବେଳେ ବିରୋଧୀ ଦଳଙ୍କ ନେତାଙ୍କ ଉପରେ ଏଫଆଇଆର୍ ହୁଏ, ପୋଲିସ ତତ୍ପର ପ୍ରକାଶ କରେ। ଆପଣ ଦେଖିବେ, ଯେଉଁ ଘଟଣାଟି ପାଇଁ କାଲି ଏଫଆଇଆର୍ କରାଯାଇଛି, ନୂଆପଡ଼ା ଇଲେକ୍ସନ୍ ଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରାଲି ଥିଲା ଏବଂ ଖରିଆର ରୋଡ଼ରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି, ଷ୍ଟାଚ୍ୟୁ, ଫ୍ରିଡ଼ମ୍ ଫାଇଟର ଜଣେ, ଦଳଠୁ ଉପରେ ବିଜୁ ପଟ୍ଟନାୟକ, ଯାହା ଷ୍ଟାଚ୍ୟୁକୁ କଭର୍ କରିଦେବା ପାଇଁ ଚାରିପଟୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ଚାରିପଟେ ଲାଗିଯାଇଥିଲା, ଯେମିତିକି ଆପଣ ଦେଖିବେ ବିଜୁ ପଟ୍ଟନାୟକଙ୍କୁ ଲୋକ ଦେଖିପାରିବେନି। ଏଇଟା କ'ଣ ଆଜ୍ଞା ଅସମ୍ମାନ ନୁହେଁ? ସେଥିପାଇଁ ମନ୍ମଥ ରାଉତରାୟ, ଯେ ବିଜୁ ପଟ୍ଟନାୟକଙ୍କୁ ନିଜ ଆଦର୍ଶ ଭାବନ୍ତି, ସେ ସେଠି ପ୍ରତିବାଦ କରିଥିଲେ ଏବଂ ସିଏ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୂର୍ଖ କହିଥିଲେ। ମୂର୍ଖ, ଆଉ ଗୋଟେ ଶବ୍ଦ ବି ମୁଁ ଆପଣଙ୍କୁ କହିବି। ଗୋଟେ ମିନିଟ୍ ଖାଲି, ଗୋଟେ ମିନିଟ୍। ଅଭଦ୍ର ଆଉ ମୂର୍ଖ କହିଥିଲେ। ଅଭଦ୍ର ମାନେ ଆଜ୍ଞା କ'ଣ? ଯେ ବ୍ୟବହାର ଶିଖିନଥାଏ। ମୂର୍ଖ ଆଜ୍ଞା କ'ଣ? ଯାହାର ସାଧାରଣ ଜ୍ଞାନ ନଥାଏ ଆଜ୍ଞା। ତେଣୁ ଏଇଟା ତ ଆଜ୍ଞା ଅପଶବ୍ଦ ନୁହେଁ। ଦ୍ୱିତୀୟ କଥା ହେଉଛି, ସେଇ ନୂଆପଡ଼ାରେ ମୋହନ ଚରଣ ମାଝୀ ପବ୍ଲିକ୍ ମିଟିଂରେ କହିଲେ, "ପାଣ୍ଡୁ କି ଗାଣ୍ଡୁ?" ଆପଣମାନେ ଜାଣିଛନ୍ତି ଗାଣ୍ଡୁର ମାନେ କ'ଣ? ଗାଣ୍ଡୁର ମାନେ ହେଉଛି ଆଜ୍ଞା ଆସ୍ ହୋଲ୍। ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ଗାଣ୍ଡୁର ମାନେ ହେଉଛି ଆସ୍ ହୋଲ୍। ତେଣୁ ଆପଣ ମୋତେ ଏବେ କୁହନ୍ତୁ, ଅଭଦ୍ର, ମୂର୍ଖ ଆଉ ଗାଣ୍ଡୁ ଭିତରେ ଆଜ୍ଞା କେଉଁଟା ଅପଶବ୍ଦ? ପାଣ୍ଡିଆ ହେଉଛି ଗୋଟେ ଡାଇନେଷ୍ଟି ଆଜ୍ଞା। ଯଦି ଆପଣ ବିସିକୁ ପଳେଇବେ, ପାଣ୍ଡିଆନ ହେଉଛି ଗୋଟେ ଡାଇନେଷ୍ଟି, ଯିଏକି ମାନେ ଭାରତବର୍ଷକୁ ଶାସନ କରୁଥିଲା। ତେଣୁ ତାଙ୍କୁ ସେଭଳି ଡାଇନେଷ୍ଟିକୁ, ପାଣ୍ଡିଆନର କମ୍ୟୁନିଟିକୁ, ପାଣ୍ଡିଆନ ଗୋଟେ କମ୍ୟୁନିଟି ଆଜ୍ଞା, ଗୋଟେ ଲୋକ ନୁହେଁ, ତେଣୁ ଟାଇଟେଲ୍, ହଜାର ହଜାର ଲୋକ ପାଣ୍ଡିଆନଙ୍କ ନାଁରେ ଅଛନ୍ତି ଆଜ୍ଞା, ତାଙ୍କୁ ଆସ୍ ହୋଲ୍ କହିବା କେତେରୁ ଯୁକ୍ତିଯୁକ୍ତ? ତାଙ୍କ ବିରୁଦ୍ଧରେ କେଉଁ ବିଏନ୍ଏସ୍ ଲାଗିବା କଥା? ଦ୍ୱିତୀୟ ଘଟଣା, ଆପଣଙ୍କର ପ୍ରଧାନମନ୍ତ୍ରୀ କହିଲେ 2012 ମସିହାରେ, "50 କରୋଡ଼ କି ଗାର୍ଲଫ୍ରେଣ୍ଡ?" ମାନେ ଭାବନ୍ତୁ, ସେ ଗୋଟେ ନାରୀକୁ ଆଜ୍ଞା ପଇସାରେ ବି ତୋଳି ଦେଉଛନ୍ତି। ତାଙ୍କ ପାଇଁ ଗୋଟେ ନାରୀ ପଇସା ସଦୃଶ ଆଜ୍ଞା। ତ ତାଙ୍କ ବିରୁଦ୍ଧରେ କେଉଁ ଆଇପିସି, କେଉଁ ବିଏନ୍ଏସ୍ ଲାଗିବା କଥା? ସନ୍ତୋଷ ଖଟୁଆ, କିଛି ଦିନ ତଳେ ଆପଣମାନେ ପ୍ରମୁଖ ଗଣମାଧ୍ୟମ ନ୍ୟୁଜ୍ କରିଥିଲେ, ଲେଖାଶ୍ରୀ ସାମନ୍ତ ସିଂହାରକୁ, ଜଣେ ନେତ୍ରୀକୁ, ନାରୀ ନେତ୍ରୀକୁ କେଉଁ ଭଳିଆ ଅପଶବ୍ଦ, ପ୍ରଷ୍ଟିଚ୍ୟୁଟ୍ ଭଳି ୱାର୍ଡ଼ ବ୍ୟବହାର ସେ କରିଥିଲେ, ତାଙ୍କ ବିରୁଦ୍ଧରେ କେଉଁ ବିଏନ୍ଏସ୍ ଲାଗିବା କଥା? ପୋଲିସ ଏପର୍ଯ୍ୟନ୍ତ ବାନ୍ଧିଲାଣି କି? ବାନ୍ଧିବା କଥା ଛାଡ଼ନ୍ତୁ, ପୋଲିସ ଏପର୍ଯ୍ୟନ୍ତ ଥରେ ପଚାରିବାର ସାହସ କଲାଣି କି ଆଜ୍ଞା? କଲାଣି? କରିନି ଆଜ୍ଞା। କାଲି ଆଶାୟୀ ମନ୍ତ୍ରୀ, ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଆଶାୟୀ ମନ୍ତ୍ରୀ ସିଏ, ସେ ମନ୍ତ୍ରୀ ହେବା ପାଇଁ ବହୁତ ବୟାନବାଜି କରୁଛନ୍ତି, ମିଡ଼ିଆରେ ନିଜର ପ୍ରେଜେନ୍ସ ରଖିବା ପାଇଁ। ସେ କହିଲେ, ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର। ମୁଁ ଟିକିଏ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଆଶାୟୀ ମନ୍ତ୍ରୀ ବାବୁ ସିଂଙ୍କୁ। କିଛି ଦିନ ତଳେ ସିଏ ଆଜ୍ଞା ଏ ଯେଉଁ ଲାଠି ପୂଜା କରିଥିଲେ ଗୋଟେ ମହିଳାଙ୍କ ବିରୁଦ୍ଧରେ ଖଣ୍ଡଗିରି ଯାତ୍ରାରେ, ସେ ମହିଳା ତାଙ୍କୁ ଯେଉଁଭଳି ଅପଶବ୍ଦ ବ୍ୟବହାର କଲେ, ତାଙ୍କ ଔକାତ ଦେଖାଇଦେଲେ ଆଜ୍ଞା, ଚୁପ୍ ହେଇଗଲେ। ତା ପରବର୍ତ୍ତୀ ଅବସ୍ଥାରେ ବାବୁ ସିଂ କହିଲେ ଯେ ମଦୁଆଙ୍କୁ ରାସ୍ତାରେ ପିଟ। ସରକାର ସାଙ୍ଗେ ସାଙ୍ଗେ ତା ପରଦିନ 70ଟା ମଦ ଦୋକାନ ଆଜ୍ଞା ଖୋଲିଦେଲେ। ପୁଣି ବାବୁ ସିଂ ଚୁପ୍ ହେଇଗଲେ। ତେଣୁ ଯେଉଁ ବିଧାୟକ ଆଜ୍ଞା ସନ୍ତୋଷ ଖଟୁଆ ଯେତେବେଳେ କହିଲେ, ତାଙ୍କରି ଦଳର ଜଣେ ବିଧାୟକ ସନ୍ତୋଷ ଖଟୁଆ ଯେବେ ଅପଶବ୍ଦ ବ୍ୟବହାର କଲେ, ବାବୁ ସିଂ ମହୋଦୟ କେଉଁଠି ଥିଲେ କି ଆଜ୍ଞା? ସେତେବେଳେ ଦେଖା ହେଉନଥିଲା। ଏ ଯେଉଁ ମିଷ୍ଟର ଜେନା ଯିଏ ଏଫଆଇଆର୍ କରିଛନ୍ତି, ସେ ବାବୁ କେଉଁଠି ଥିଲେ କି ଆଜ୍ଞା? ଲିଗାଲ୍ ସେଲ୍ର ସେତେବେଳେ ତାଙ୍କୁ ଦେଖା ହେଉନଥିଲା। ଏଭଳି ହଜାର ହଜାର ଏଫଆଇଆର୍କୁ ଆମେ ଗ୍ରହଣ କରିବୁ। ବିଜୁ ପଟ୍ଟନାୟକଙ୍କୁ ଯିଏ ଅପମାନ କରିବ, ସ୍ୱାଧୀନତା ସଂଗ୍ରାମୀକୁ ଯିଏ ଅପମାନ କରିବ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଯିବ ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ମୁଖ୍ୟମନ୍ତ୍ରୀ ଅଭଦ୍ର ବ୍ୟକ୍ତି ଜଣେ, ଭଦ୍ରାମୀ ଶିଖିନାହାନ୍ତି। ତାଙ୍କରି ଦଳର ନେତା ସମ୍ମାନୀୟ ବିଜୁ ପଟ୍ଟନାୟକ। ଆପଣଙ୍କୁ ଲାଗୁଛି କି ମନ୍ମଥ ରାଉତରା ଅଭଦ୍ର ଇଏ ହେଇକି ତାଙ୍କ ନାଁରେ ଏଫଆଇଆର ହେଇଛି, ଆପଣ ପୁଣି ଅଭଦ୍ର ବୋଲି ଆପଣ ବି ଏଫଆଇଆର ହେଇପାରିବେ? କରନ୍ତୁ, ମୁଁ ସ୍ୱାଗତ କରୁଛି ଆଜ୍ଞା। ଅଭଦ୍ରମୀର ମାନେ ହେଉଛି ଆଜ୍ଞା ଯେ ଭଦ୍ରାମୀ ଶିଖିନି। ଏଥିରେ ଆପଣମାନେ ଆଜ୍ଞା ବିଚାର କରନ୍ତୁ, ଯିଏ ଭଦ୍ରାମୀ ଶିଖିନି ଆମେ ତାକୁ ଅଭଦ୍ର କହୁଛୁ। ଅଭଦ୍ର, ଏଥିରେ କ'ଣ ଆଜ୍ଞା ଅପଶବ୍ଦ ଅଛି? ଏଇଟା ଗାଣ୍ଡୁ ଭଳି ଶବ୍ଦ। ମୁଖ୍ୟମନ୍ତ୍ରୀ ଜଣେ କନଷ୍ଟିଟ୍ୟୁସନ୍ ପଦବୀରେ ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖିଆ ସିଏ, ସିଏ କହିବ ଗାଣ୍ଡୁ। ଗାଣ୍ଡୁ ମାନେ ଟିକେ ଗୁଗୁଲରେ ସର୍ଚ୍ଚ କଲେ, ମୁଁ ବାରମ୍ବାର କହୁଛି, ଆସ୍ ହୋଲ୍ ଗାଣ୍ଡୁ ଆଜ୍ଞା। ଓଡ଼ିଆରେ ଯଦି ଆପଣ ପଚାରିବେ ମୋତେ, ୟାଠୁ ଅପଶବ୍ଦ କ'ଣ ଆଜ୍ଞା? ମୂର୍ଖ। ତାଙ୍କ ନାଁରେ ଏପର୍ଯ୍ୟନ୍ତ କାହିଁକି କେସ୍ ହେଇନି? ପୁଲିସ ନିଜ ଆଡ଼ୁ କାହିଁକି କେସ୍ ରୁଜୁ କରିନି? ଆଉ ସିଏ ତ କେଉଁ ପର୍ସନାଲ ଘରେ ବସି କହିନଥିଲେ, ଗୋଟେ ପବ୍ଲିକ୍ ମିଟିଂରେ ହଜାର ହଜାର ଲୋକ ଯେଉଁଠି ଅଛନ୍ତି ସେଠି ପାଣ୍ଡିଆନ ଭଳି ଡାଇନେଷ୍ଟିକୁ, ପାଣ୍ଡିଆନ କମ୍ୟୁନିଟିକୁ ଆଜ୍ଞା ସେ ଗୋଟେ ଅପଶବ୍ଦ ବ୍ୟବହାର କରିଥିଲେ। ତାହେଲେ କ୍ୟାପ୍ଟେନ୍ ବିରୁଦ୍ଧରେ ଯେଉଁମାନେ ଏଫଆଇଆର ଦେଇଛନ୍ତି ତାଙ୍କୁ କ'ଣ କରିଛି? ଦେଖନ୍ତୁ, ଆପଣଙ୍କ ସରକାର ଅଛି, ଆପଣ ହଜାର ଏଫଆଇଆର୍ କରିବେ, ଆମେ ବି ପ୍ରସ୍ତୁତ। ଆପଣ ହଜାର ଏଫଆଇଆର୍ କଲେ ବି ଆମେ ଆଇନଗତ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ। ଆମକୁ 10 ଥର ଜେଲରେ ପୁରେଇଲେ ବି, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ବିଜେଡ଼ି ନେତାଙ୍କୁ 10 ଥର ଜେଲରେ ପୁରେଇଲେ ବି ଆମ ସ୍ୱର କେବେ ବଦଳିବନି। ବିଜୁ ପଟ୍ଟନାୟକଙ୍କୁ ଯିଏ ଅସମ୍ମାନ କରିବ, ଓଡ଼ିଶାବାସୀଙ୍କୁ ଯିଏ ଅସମ୍ମାନ କରିବ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଆମର ଶାଣିତ ସ୍ୱର ରହିବ। ସିଏ ଆଗ ଭଦ୍ରାମୀ ଶିଖନ୍ତୁ, ତାପରେ ସେ ଆମ ଭଦ୍ରାମୀ ଶିଖେଇବେ। ଯେମିତି ଆପଣମାନେ ବ୍ୟବହାର ଦେଖେଇବେ, ଆମେ ସେମିତି ବ୍ୟବହାର ଦେଖେଇବା ପାଇଁ ପ୍ରସ୍ତୁତ ଅଛୁ ଆଜ୍ଞା।